ଆଜି ହେଲା ତୁ ଖାଇବା ଖାଇ ମାନେ ତେରା ଯେ ମୋର ଦେଖ ମତେ ଟିକେ କୁହ ମୋବାଇଲ ଦେଖିବୁ ଭାଇ ଅଛି ତାର ଏଇ ଦେଖ ମୋବାଇଲ ଦେଖିବୁ ମତେ ଖାଇବି ଚଖା ଚକା ଦେବି ତିନି ଆଇଟମ ଇଏ ହେଲା ଖାସି ମାଂସ ହୁଜୁମ ପେ ମାଣ୍ଡି ଜିମି ଘୁଷୁରି ଖାଇବାରୁ ଏ ଦେଖ ଘୁଷୁରି ଖାଇବାରୁ ଇଏ ଚିକେନ ଘୁଷୁରି ମଟନ ଘୁଷୁରି ଘୁଷୁରି ମାଂସ ତିନିଟା ଆଇଟମ ପୁରା ରଖିଛି କିନ୍ତୁ ଖାଇ ହଉନି ତଥାପି ଏମାନେ ଦେଖ ତାଙ୍କର ଗୋଟେ ଗ୍ରୁପ ସେଇଥିରେ ଫେମସ ବିରିୟାନୀ ତାଙ୍କର ବିରିୟାନୀ ବିରିୟାନୀ ନାଇଁ ବା ଟେରା ଠକି ଖାଉଛି ଟେରା ଖାଇବା ନାହିଁ ଟେରାକୁ ମାରିକି ଆମେ ଖାଇଦେବୁ ହେଲା ଏଇ କାମ କେତେ ଖାଇବା ଟେରାକୁ ମାରିକି ଆମେ ଖାଇଦେବୁ ଟେରା ଜମଣା ଖାଇଦେବୁ ମାରିକି ଆମ ରାକ୍ଷସ ଲୋକ ଆମ ରାକ୍ଷିଆ ଲୋକଟା ଟେରାକୁ ଖାଇଦେବୁ ବୋଧେ ଛୁଇଁଦ ମୁଁ ଛୁଇଁଦେଲା ବୋଲେ ହେଲା ପିଲା ତାକୁ ରାତି 12ଟା ବେଳେ ଟେରାକୁ ଖାଇଦେବ ହେଲା ଶୁଣ ରାତି 12ଟା ବେଳେ ଖାଇଦେବ ଚିକେନ ଚିକେନ ଖାଇପାରୁନାହାନ୍ତି ଦେଖ ଆମର ଚିକେନ ଏଇଟା ଦେଖ ଏଇଟା ଆମର ଚିକେନ ଟେରା କଥା ଶୁଣୁ ଟେରା ଚିକେନ ଇଏ ଚିକେନଟା ଏଇଟା ସତ ଏଇଟା ଚିକେନ ଏଇଟା ମଟନ ମଟନ ଦେଲା ଏଟା ବି ଚିକେନ ଖାବ ପୁରା ହୁଣ୍ଡା ମାଡ଼ିକି ବସା ହବ ଏଇନା ଆମର ପ୍ଲାନ୍ ଯୁଦ୍ଧ ମହାଯୁଦ୍ଧ ଏଇ ଦେଖ ଟେରା ଏଇନା କହିନି ଲାଗିବ ଯିଏ ବଞ୍ଚି ପାରିବ ଯିଏ ବଞ୍ଚି ପାରିବ ହେଲା ଏଇଟା ତମେ ଦେଖା ଯାଉଛ ବବୁ ଭାଇ ନା ଦେଖା ଏଟା ଭଲ ମାନେ ମଜା ହବ ମୁଁ ଦେଖିବି ଟିକେ ମଜା ହବ କଥା କହିବା ଟେରା ଗାଣ୍ଡି ଫାଡ ଆଜି ହେଲା ପାଟିକେ ଟେରା ପାଟି ଫିଟି ବନ ମୁଁ ଜାଣି ଗଲା ଟେରା ମୋ ତଣ୍ଟି ଛୁଇଁ କହୁଛି ମୁଁ କେବେ ଭିଡିଓ ପକେଇବି ଟେରା ଗାଣ୍ଡି ଫାଡ ହେଲା ସେ କିଛି କଥା କହିପାରିବ ଟେରା ମାନେ ଆଜି ହେଲା ଭୋଜିଟା ଦେନି ମୁଁ ଦେଖିବି ଘରେ କିନ୍ତୁ ଆଜି ହେଲା ମଜା ଅଛି ଆରେ ଦେଖ ଭୋଜି ଦେଇଛି ମୁଁ ଆଜି ଏରା ଦେଖ ଭୋଜି ଭାରି ମଜା ଭୋଜି ଖାଉଛି ଭାଇ ଭୋଜି ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ ଆମ ଚ୍ୟାନେଲକୁ ଦେଖା ମତେ ଓ ଆମ ଭାଇ ये पेटुआ भाई पेटुआ भाई अच्छा मैं ନା सब्जी डालने रहा है ये देखो तो रुसैया कौन बताऊची ମାଉଁସ ଦଉଛି ମତେ ଡାକୁଛି ଖାଇତେ ଟେରାଟା ଭାତ ଖଣ୍ଡେ ଦବନି ଟେରା ସତା ମିଛ କଥା କହୁଛି ଟେରା ଭାତ ଖଣ୍ଡେ ଦବ ନା ଟେରା ଖାଉଛି କଣ ଟେରା ଭୁଲ ସଦାବେଳେ ଭୁଲ କହୁଛି ଏଟା ଖାଉ ନା ମୁଁ ଦୁଇ ଦିନ ସେ କରିଦେଇ ସବୁ ମୁଁ କଳେଇରେ ଯିବି ଘରଟା ରଖିଛି ଖାଇନା ସେଇଥିପାଇଁ ନା ତମ ଖାଇଦେ ଆଉ ଟେରା ଲାଗିନି ସବସ୍କ୍ରାଇବ ଶଳା ଜଗାଏ ଶଳା କେତେ ମତେ ମିଳିବ କହୁଛି ଦେଖିଲି ଭାତ କେତେ ତୁ ନିଜେ କହ ଖରା ହବେନେ ତେରାମ ଭାତ କେତେ ପକେଇଛନ୍ତି ଦେଖିଲି ପକେଇଛି ଏଇ ଇଏ ତୁଫାନ ଆମ ଖାସି ପୁଣ୍ଟାଟା କଣ କରୁଛୁ ଦେଖିନି ଏରା କଣ କରୁଛୁ ତୁ ନିଜେ ସବୁ ନଷ୍ଟ କରିଛି ସତରେ ନା ତୁ କିଛି କରୁନୁ ମେନ୍ ଲୋକ ନାହିଁ ଏଠି ତୁ ମେନ୍ ଲୋକ ନାହିଁ ଏଠି କିଏ ବୁଝିଲା କି ତୁ ମେନ୍ ଲୋକ ନାହିଁ ଏଠି ହବ ବୁଝି ହଉଛି ମୋର ଭାତଟା ଫିଙ୍ଗି ଦେଲା ଏ ମୁଟନ ମାଉସଟା ଫିଙ୍ଗିବ କିଏ ମୋ ମୁହଁ ଦେଖିବି ଆଜି ତମକୁ ବି ପାଟିବେ ହାତ
हजार टଙ୍କା ନ ମାଲ ପକେଇ ଦେଇଛନ୍ତି ମୁହଁ ଦେଖିନି ମୁହଁ ତ ଭାଇ ତମ ମୁହଁ ପୋଡିଯିବ ତେରା ସତ କଥା କହୁଛୁ? ତେରା ମୁଁ ପିଇ ନାହିଁ 1000 ଟଙ୍କା ଯଦି ନ ପକେଇ ଦେଇଛି ମାଲ ମୁହଁ ଦେଖେଇନି ହିସାବ ବି ଯେନେ କହୁଛି 1000 ଟଙ୍କା ଯଦି ମାଲ ନ ପକେଇ ଦେଇଛି ମୁହଁ ଦେଖେଇନି ଖାଇଗଲା ଆସ ଆସ ଯିଏ ଖାଇବ ନା ଆମର ଆମ ବାବୁ ଘର ଖାନା ବିରିୟାନୀ ଚିକେନ ଭାତ ଏଇଗୁଡ଼ା ଚିକେନ ଭାତ ଏଇଟା ହେଲା ବିରିୟାନୀ ଦେଖ ବିରିୟାନୀ ନନ୍ ବିରିୟାନୀ ଇଏ ହେଲା ଚିକେନ ଭାତ ଏ ଚିକେନ ଭାତ ଚେକା ସ୍ନୋ ମାଡ଼ିବ ଗୁଣ୍ଡ କିଏଟା ଖାଇବ ଭାଷା କହୁଛି ମୁଁ ଏଇଟା କ'ଣ ଖରାପ କହୁଛି